Calvary. Goram Panchayat Happy Hooray. गौराम गाँव रो सुनापुर राहुल राहुल को पाई गौराम गाँ आज गर्वित पिलाठो बुढ़ा जाए समस्त खुशी कहले न सरे खुशी हेबेनि बा केमिति गाँव रो सुनापुर राहुल बा अति आदर रो कान्हा आज आंतर्जातीय क्रीड़ा रे निजर स्वतंत्र स्थान पक्का करिछि। दीर्घ 31 वर्ष परे जातीय भलीबल रे प्रतिनिधित्व करिपार सुजोग पाइछंती जगतसिंहपुर बालिकुता ब्लॉक गौराम गाँव राहुल बारिक। चैलेंज कप भलीबल चैंपियनशिप रे राहुल स्थान पक्का करिछंती। 8-15 तारीख पर्यंत ताइपेई रे अनुष्ठित हेबो एहि चैंपियनशिप। एहि प्रतियोगिता पई भारतीय दल रे एकमात्र ओडिया भाबी से स्थान पाइछंती। आज्ञा से खुशी कहिले न सरे जहाँ कि कल्पना बाहर से खुशी रो उपवास करे ताकू सही भली राहुल भली का आउट टपंतु राहुल क्रॉस करी जांतु आम गाँव ना रहिबो आम भविष्य तो पता उज्जवल हबो यही भली काम कले आगो बढ़ी चलिबे सब भारत वर्ष पई ना करू आउरी आगो बढ़ी चलु जेंदे आम गाँव गौरव रखु दधिभवन हाई स्कूल रो ना रखु जहाँ कि समस्ते कहिबे या से अम्मा को पुओ बोलिक तुलसी दुई पत्र रो बासिला भली अष्टम क्लास रे पाठ पढुतबा समय रे राहुल ଭଲିବଲ ପ୍ରେମରେ ପଡ଼ିଯାଇଥିଲେ। ବାପାଙ୍କଠାରୁ ଅନେକ ଗାଳି ଶୁଣିଥିଲେ ମଧ୍ୟ ଭଲିବଲ ନିଶା ତାଙ୍କୁ ଲକ୍ଷ୍ୟରୁ ବିଚ୍ୟୁତ କରିପାରିନଥିଲା। 2012ରେ ସେ ରାଜ୍ୟସ୍ତରୀୟ ଭଲିବଲ ପ୍ରତିଯୋଗିତାରେ ଖେଳିବାର ସୁଯୋଗ ପାଇଥିଲେ। ଏହାପରେ ଆଉ ପଛକୁ ଫେରିନାହାନ୍ତି ରାହୁଲ। ପୁଅର ସଫଳତା ଶୁଣିବା ପରେ ଖୁସିରେ ଭାବବିହ୍ୱଳ ହୋଇଯାଇଥିଲେ ରାହୁଲଙ୍କ ମା ମମତା। ମୁଁ ଯାଉଛି ଆଜି ଖେଳିବା ପାଇଁ ଅମ୍ମ ଜାଗା ଯାଉଛି ଯାଉଛି ସେଠିକି ମୋତେ ସେ ମାମା ଡାକେ ଦାଦା ହେଲେ ବି ତ ମୋତେ ମାମା ଡାକେ ତାଜୁ ମୋତେ କହିବେ ମୁଁ ଯାଉଛି ଅମ୍ମ ଜାଗାକୁ ଖେଳ ହବ ଯାଉଛି ତାଜୁ ଆଜି ସେଠିକି ସୁଶାମା ଆଇଲି ଏତିକି ସମୟ ଖେଳିଲା ଏଇ ସବୁ କଥା ଟିକେ ସବୁ କଥା କହିଛି ଅଡ଼ଶୁର ଯିବ ସେଠି ସେଠି କହିଯିବ ସେ ସାର୍ଙ୍କ ପାଖକୁ ଏଠିକି ଯିବ ପାରାଦ୍ୱୀପ ଯିବ ସେଠି କହିବାକୁ ଚାହୁଁଛି ସେ ପାରାଦ୍ୱୀପ ସାର୍ ଯାଉ ଏଠି ଏବେ ଆସିଥିଲା ଆମ ଘରୁ ଏ ପରଦିନ ଆସିଥିଲା ଯିବା ପୂର୍ବରୁ ଗୋଟେ ଦିନ ପୂର୍ବରୁ ଦେଖା ହେଇଥିଲା କହିଲା ମୁଁ ଯାଉଛି ମୁଁ କହିଲି ତୁ କ'ଣ ପଳେଇ ଆଇଲୁ ନା ଆଜି ଅଫ୍ ଅଛି ବୋଲି ପଳେଇ ଆସିଲି ଆଉ ମୁନାର ତା ସାଙ୍ଗରେ ବାହାରି ଥିଲା ତ କହିଲା ତାର ବ୍ୟବହାର ଅଛି ଆଉ ତାର ଅଫ୍ ଟିକେ ଅଛି ପଳେଇ ଆସିଲି ତାର ଫିଷ୍ଟ କାହିଁ ପଳେଇବି ଆଉ ଏତିକି କହିଁ ଯାଇଥିଲା ସିଏ ମୁଁ ବହୁତ ଗର୍ବିତ ମୁଁ ଏକା ଗର୍ବିତ ନୁହଁ ଏ ଅଞ୍ଚଳ ବାସିନ୍ଦା ସମସ୍ତେ ଗର୍ବିତ ଏବଂ ଏହା ରାଜ୍ୟ ପାଇଁ ଦେଶ ପାଇଁ ମଧ୍ୟ ଗୋଟେ ଗର୍ବର କଥା ଯେ ଆମେ ଏତେ ସନ୍ତୁଷ୍ଟ ଯେ ସେ ଆଜି ଇଣ୍ଟରନ୍ୟାସନାଲ ଭଲିବଲ ପ୍ରତିଯୋଗିତାରେ ଭାଗ ପାଇଛି ଆମେ ସେଥିପାଇଁ ବହୁତ ଆହ୍ଲାଦିତ ଏବଂ ଆମେ ଆଶା କରୁଛୁ ଭଗବାନ ତାର ମଙ୍ଗଳ କରନ୍ତୁ ହେଲେ ଅଣ୍ଡର ହ୍ୟାଣ୍ଡ ଆଉ ଟ୍ୟାପ୍ ହାଡ଼େ ଶିଖାନ୍ତି ରାହୁଲଙ୍କୁ ନେଇ ଗାଁରେ ଉତ୍ସବର ପରିବେଶ ବିଦେଶ ମାଟିରେ ନିଜ ଖେଳର ଜଲୱା ଦେଖାଇବେ ରାହୁଲ ଯାହାକୁ ଦେଖିବାକୁ ଅପେକ୍ଷା କରିଛନ୍ତି କେବଳ ଜଗତସିଂହପୁର ନୁହେଁ ପୁରା ରାଜ୍ୟବାସୀ। ଜଗତସିଂହପୁର କରାମରୁ ଦୀପ୍ତିମୟୀ ବିଶ୍ୱରଞ୍ଜନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।